ମାଙ୍କର ଏଇ ଜନ୍ମତିଥିଟାକୁ ପରିପାଳନ କରୁଛନ୍ତି ଖୁବ ଆନନ୍ଦରେ ଖୁବ ଧୁମଧାମରେ ପରିପାଳନ କରନ୍ତି। କିନ୍ତୁ ଗୋଟେ ମା କଣ ଚାହେଁ ଜାଣିଛନ୍ତି? ଗୋଟେ ମା ଚାହେଁ ତାର ସବୁ ପୁଅ ଏକାଠି ରୁହନ୍ତୁ, ସବୁ ପୁଅଙ୍କ ଭିତରେ ମନୋମାଳିନ୍ୟ ପାରସ୍ପରିକତା ପ୍ରୀତି ସଂଗତି ହେଉ। ବାସ୍ତବିକ ମା ହିଁ ସେଇଟା ଚାହେଁ ଯେ ପ୍ରତ୍ୟେକ ପିଲା ପ୍ରତ୍ୟେକ ସନ୍ତାନ ତାର ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଯୋଉଟା ଆମ ଠାକୁର ଶିଖେଇଲେ। କାରଣ ଜଗଜ୍ଜନନୀ ସେ ମାଙ୍କର କଥା କୌଣସି ଭାଷା, କୌଣସି ଉପମା, କୌଣସି କାବ୍ୟ, କୌଣସି କବିତା, କୌଣସି ଉପନ୍ୟାସ ଭିତରେ ଦେଇକି ପରିପ୍ରକାଶ କରାଯାଇପାରେ ନା। କାରଣ ଆମେ ମାନେ ମାଙ୍କର ଯେ ଆମେ ଶ୍ଲୋକ ପଢୁ ଦେବୀ ପ୍ରପନ୍ନ ହରେ ପ୍ରସିଦ୍ଧ ପ୍ରସିଦ୍ଧ ଜଗତ କ୍ରୀଡ଼ସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାଣି ବିଷ୍ଣୁ ଭୂମୀଶ୍ୱରୀ ଚରାଚରସ୍ୟ। ଆପଣ ଚିନ୍ତା କରୁଛନ୍ତି এইভাবে ভাবে মন্ত্র যাহাকে উপাসনা করা যায়, যাকে পরমারাধ্যা বলে কুହାଯାଏ, ଠାକୁର ତାଙ୍କୁ ଉପମା ଦେଇ ହିଁ ଦେଇଛନ୍ତି। ଆମେ ବା କି ଉପମା ଦେବା? ମାଙ୍କ ବିଷୟରେ କଣ କହିବା? ମା ମାନେ ମାସ ଧରି ବିଭିନ୍ନ ଜାଗାକୁ ଯାଇଛନ୍ତି, ବିଭିନ୍ନ ମାତୃ ସମ୍ମିଳନୀ ଭିତରେ ତାଙ୍କର ପିତାଙ୍କର ନାମ, ତାଙ୍କ ମାତାଙ୍କର ନାମ, ତାଙ୍କର ଜନ୍ମ, ତାଙ୍କର ଶୈଶବ, ତାଙ୍କର ଯୌବନ କାଳ, ତାଙ୍କର ଜୀବନ ସାରା ଠାକୁରଙ୍କ ପ୍ରତି ସାଧନା ସବୁ କିଛି ବର୍ଣ୍ଣନା କରିଛନ୍ତି। ଆଉ କଣ ବା ଆମେ ବର୍ଣ୍ଣନା କରିବା? କେବଳ ଗୋଟିଏ ପରିବାର ଯେମିତି ବୈକୁଣ୍ଠ ହବ, ଯେଉଁ ଦିନ ଗୋଟିଏ ମା କିଏ মানে সমৃদ্ধিশীল হয়ে গোটে পরিবার তার ইষ্টগতিকে পরিচালিত করে, সেই দিন আমি জানিবে যে জাতির পরিবর্তন আসব, নতুবা আসবা বহু কষ্ট। তারপরে দ্বিতীয় কথা, ঠাকুরଙ୍କର যে কৌতলে যে ମୁଁ ଯଦି ତୁମର ଗୋଟେ ନାରୀ ରୂପରେ ଆସିଥାନ୍ତି ତାହେଲେ ସେ ହେଉଛନ୍ତି ସେ ପରମା। ଆପଣ କୁହନ୍ତୁ ଦେଖି, ଠାକୁର ଯଦି ନାରୀ ରୂପରେ ଆସିଥାନ୍ତେ କୋଉଭଳି ଭାବରେ ମାନେ ମାଙ୍କର ଠାକୁରଙ୍କର କଣ ଅଭିନ୍ନ? କେବେ ବି ଅଭିନ୍ନ ନୁହନ୍ତି। ଠାକୁରଙ୍କର ପ୍ରତ୍ୟେକ ଇଚ୍ଛା ପ୍ରତ୍ୟେକ କାର୍ଯ୍ୟର କାରଣ ପଛରେ ମା ହିଁ ଥାନ୍ତି। କାରଣ ଏଇ ଆମେ ଧାରା ବିବରଣୀ ଦେବା ପାଇଁ ଆପଣଙ୍କ ପାଖରେ ପ୍ରସାଦ ଭାଇ ଶୁଣୁଥିଲେ, ମୁଁ ଓଟିଭିରେ ଏଥର ଯାଇଥିଲି ଧାରା ବିବରଣୀ ଦେବା ପାଇଁ ରଥଯାତ୍ରାର। ତ ଯେତେବେଳେ ବର୍ଦ୍ଧାକୁଳ ଗଲେ ସେତେବେଳେ ଆମେ ଅନେକ ଉପମା ଲଗେଇଦେଲୁ, ବଡ଼ବାଡ଼ ସାମନ୍ତ ଗଲେ ଜୟ ଜୟ ଜଗନ୍ନାଥ ଏମିତି କହିକି କହିଦେଲୁ। ମହାପ୍ରଭୁ ଯେତେବେଳେ ଗଲେ ସେଟା ବି ବର୍ଣ୍ଣନା କଲୁ, କିନ୍ତୁ କାମ୍ପିଲ୍ୟ ଦାସୀ ମା ସୁଭଦ୍ରା ଯେତେବେଳେ ଗଲେ ସେତେବେଳେ ବାକୃତ ହେଇଗଲୁ, ବାଷ୍ପକୃତ ହେଇଗଲା ଆମ କଣ୍ଠ। କାହିଁକିନା ମା ବିଷୟରେ କଣ ବା କହିଲୁ? ମା ବିଷୟରେ କହିଲା ଭଳି ଯୋଗ୍ୟତା ଦକ୍ଷତା ଥିବା, ସମ୍ପନ୍ନ ଥିବା ଆଉ ଗୋଟିଏ ସନ୍ତାନ ଦରକାର। କାରଣ ଗୋଟିଏ ମାର ଗୁଣ ସାରା ଜୀବନ ତା ଋଣ ଶୁଝି ପାରିବେ ନାହିଁ, କିନ୍ତୁ ଶୁଝି ତ ପାରିବେନି। ମାକୁ ତ କଷ୍ଟ ତ ଦିଅନ୍ତୁ, ସେଇଟା ତ ଆମେ କରିବା। ସେଇଟା ଯଦି ନ କରିବା ମାଙ୍କର ସ୍ତୁତିସ୍ତବ ଗାନ କରିବାର କୌଣସି ମୂଲ୍ୟ ହିଁ ରହିବ ନାହିଁ। ଏଇଟା ହଉଛି ବାସ୍ତବିକ ମାର୍ମିକ କଥା ଆଉ ମାଙ୍କର କଥା। ଆପଣମାନେ ସକାଳୁ ଯେତେବେଳେ ସକାଳୁ ନାମ ଧ୍ୟାନ କଲେ, ଇଷ୍ଟବୃତ୍ତି କଲେ, ତାପରେ ଆପଣମାନଙ୍କ ସକାଳୁ ପ୍ରଭାତ ଯାଆନ୍ତି ନିଜେ ଉଷା କୀର୍ତ୍ତନ କରନ୍ତି, ମା ରଚନା କରିଥିଲେ। ଠାକୁରଙ୍କୁ କେତେ ବଡ଼ ଭାବରେ ବର୍ଣ୍ଣନା କରିଛନ୍ତି କହିଲେ ତ ଦେଖି। ଆପଣ ଦେଖିଛନ୍ତି ପ୍ରଭାତ ଯାଆନ୍ତି ଉଦିତା ଦିନ ମନି ଉଷାରାଣୀ ହସିମୁଖେ ଚାହେଁରେ, ଉଷାରାଣୀ ସକଳ ଶକ୍ତିର ଆଧାର। ଯେକୌଣସି ପୂଜାର ଉପାସ୍ୟ ହେଉଛନ୍ତି ସେଇ ସୂର୍ଯ୍ୟ। ଯେତେବେଳେ ଆମେ ଠାକୁରଙ୍କୁ ପୂଜା କରୁ, ମାଙ୍କୁ ପୂଜା କରୁ, ବର୍ଦ୍ଧାକୁ ପୂଜା କରୁ, ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରୁ, ତେଣୁ ମାର ମନ ଲାଗି ମଣିଷଟି ହେଲେ ପୁରୁଷୋତ୍ତମଙ୍କର ମନ ଲାଗି ମଣିଷ ହେବା। କାହିଁକିନା ଏ ଜାତି ବା ଏ ବଂଶ ବା ଗୋଟିଏ ପରିବାର ବା ଗୋଟିଏ ଦେଶ, ଗୋଟିଏ ରାଷ୍ଟ୍ର ସେତେବେଳେ ହିଁ ସମୃଦ୍ଧିଶୀଳ ହୋଇ ଉଠିଛି ଯେତେବେଳେ ମଣିଷ ତାର ମାତୃ ପୂଜା ଉପାସନାକୁ ଆଡ଼େଇ ଦେଇ ଯାଇଛି। ଆଉ ଯୋଉମାନେ ନା ତାଙ୍କ ଘରେ ତାର ମାଆକୁ ଭଲ ରଖନ୍ତି, ମାଆକୁ ସନ୍ତୁଷ୍ଟ ରଖନ୍ତି, ମାଆକୁ ତୃପ୍ତ କରି ରଖନ୍ତି, ତାର ମାଆ ସବୁ ଅଳି ଅଦଳି ସବୁ କିଛି ସହନ୍ତି ଏବଂ ମାଆର କଥାଟାକୁ ପୁରା କାଣ୍ଟାଏ କଣ୍ଟାଏ ମାନି ଯୋଉ କଥା ଚାଲନ୍ତି, ସେଇ ଘର ହିଁ ସମୃଦ୍ଧିଶୀଳ। ମାଆର କରୁଣା ଅଜସ୍ର ଧରି ପଡ଼ିଲେ ନା ଏ ସଂସାରଟା ଦେବପ୍ରତିମ ଚରିତ୍ରରେ ରୂପାନ୍ତରିତ ହବ। ପ୍ରତ୍ୟେକ ଅସୁର ହିଁ ଗୋଟିଏ ଦେବତାରେ ରୂପାନ୍ତରିତ ହେବେ। ଆଉ ସେଇଦିନ ସମସ୍ତେ ଆନନ୍ଦରେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ। ପରିଶେଷରେ ବଡ଼ କଥା ହେଉଛି ଠାକୁରଙ୍କ ଦିଗରେ ଆମେମାନେ ପ୍ରଚେଷ୍ଟାରେ ଚାଲିବା, ଠାକୁରଙ୍କ ବ୍ରତରେ ବ୍ରତୀ ହୋଇକି ଚାଲିବା। ଆଉ ଯେ ବଗ୍ନି ଭାଇ କହୁଥିଲେ ବାକିର କଥା, ଦୋକାନୀ ଲୋକ ତ, ମୋ ବାପା ବି ଦୋକାନୀ, ତ ତାଙ୍କର ଏ ଧାର ବାକି ଷ୍ଟକ୍ ଫକରେ ତାଙ୍କ ଦୁନିଆଟି ଚାଲେ। ତ ଇଏ ହେଉଛି ଇଷ୍ଟବୃତ୍ତିଟା ହେଉଛି ଗୋଟେ ପରମ ଯଜ୍ଞ, ପରମ କର୍ମ। ଏଟାକୁ ବାକି ଧାର ମାନିଲେ ବି ତା ଚଳିବନି। ଆପଣମାନେ ବାକି ଧାର ତାକୁ ଭାବିବେନି, ଭାବିବେ ଯେ ପରମ ପିତାଙ୍କର ଏତେ ଦିନ ହେଲା ମୁଁ କର୍ମଟା କରିନି, କର୍ମ ଯଜ୍ଞ ମୁଁ ଦେଇନି, ଏ ଜୀବନ ଯଜ୍ଞର ଯେ ପ୍ରଥମ ଆୟୁଧଟା ମୁଁ ଦେଇନି। ଦାଦା ଆସିଛନ୍ତି ଆଜି ନିଶ୍ଚିତ ଭାବରେ ପରମ ପିତାଙ୍କର ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ନେଇକି ଆସିଛି। କହିଲେ ଦେଖି ଆଜ୍ଞା ଇଏ ଘଣ୍ଟାଟେ 5 ମିନିଟ୍ ଆପଣଙ୍କୁ ଟାଇମ୍ ଦେବ। ସେ ସେଦିନ ମୋତେ କହୁଥିଲେ ମୁଁ 49ଟା ସ୍ୱାଧୀନ ଭାଇ କରିଦେଇଛି। ମୁଁ କିନ୍ତୁ ଜଷ୍ଟ ଗୋଟିଏ କଥାରେ ଖାଲି ସାରିବି ଯେ ଆଚାର୍ଯ୍ୟ ଦେବ ସବୁବେଳେ ଆମକୁ ଦୁଇଟା କଥା କହିଥାନ୍ତି ଆଜ୍ଞା। ଗୋଟିଏ ହେଉଛି ଯେ ବିପଦର ଆପଣମାନେ କରିବେ ପ୍ରତ୍ୟେକ ଘରକୁ ଯାଇ। ଆଉ ଦ୍ୱିତୀୟ କଥା ନା ଯେ
ଆପଣମାନଙ୍କ ଘରେ ଯଦି କାହା ଘରେ ଗୋଟେ ଉଜ୍ଜଳା ପଡ଼ିଥିବ ସେ ଖେଳିକି ଠାକୁରଙ୍କ ଭାବଯୁକ୍ତ ହେଇଯିବ। ଆଚାର୍ଯ୍ୟ ଯଦି ଚାହାନ୍ତି ନା ଆପଣଙ୍କ ପଡ଼ା ପଡ଼ୋଶୀରେ ଟଙ୍କା 10 ଟଙ୍କାରେ କୋଉଠି ଗୋଟେ ପାନ ଖାଇଦେଲେ ପଳଉଛି, ଆପଣମାନେ ପ୍ରତ୍ୟେକ ଘରକୁ ଯଦି ଏଇଟା କରିଦେବେ ନା, ଗୋଟେ ମା ଯଦି ଗୋଟେ ଛୋଟ ପିଲାଟେ ଯଦି ଚାହିଁବ ତା ସାଙ୍ଗକୁ 3ଟା ଉଜ୍ଜଳା ଦବ 10 ଟଙ୍କା ଲେଖାରେ, ତାହେଲେ ଆଚାର୍ଯ୍ୟଙ୍କର ମହତୀ ଅଚ୍ଛା ପରିପୂର୍ଣ୍ଣିତ ହେବ। ଏବଂ ପରିଶେଷରେ ଆଜିର ଏହି ପୁଣ୍ୟ ପବିତ୍ର ଦିନରେ ମୁଁ ମାଙ୍କ ନିକଟରେ, ପରମ ପିତାଙ୍କ ନିକଟରେ, ପରମେଶ୍ୱରଙ୍କ ନିକଟରେ, ବିଧାତାଙ୍କ ନିକଟରେ ପ୍ରାର୍ଥନା କରେ ଆପଣମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜୟ ଗୁରୁ।